ଭକ୍ତ ଆରେ ଭୁଲା ମନ ଭକ୍ତଙ୍କ ଚିହ୍ନ ବର୍ଣ୍ଣ ସ୍ୱତନ୍ତ୍ରଟି ଜାଣ। ହେଲେ ଯେଉଁମାନେ ଭକ୍ତ ସେମାନଙ୍କର ଚିହ୍ନ ବର୍ଣ୍ଣ ସ୍ୱତନ୍ତ୍ରତା ଅଛି। କେମିତି ନା କୃଷ୍ଣ ଶ୍ରବଣ ମାତ୍ରକେ ଅଶ୍ରୁ ଝରୁଥିବ, କୃଷ୍ଣ ଶ୍ରବଣ ମାତ୍ରକେ ଲୋମାଦ୍ଗମ ହେବ। କହିଲେ ଯେଉଁମାନେ ମୋର ପ୍ରକୃତ ଭକ୍ତ ସେ କୃଷ୍ଣ ନାଁ କହିଲେ ଆଖିରୁ ଧାର ଧାର ଲୁହ ଝରି ଯାଉଥିବ, କୃଷ୍ଣର ନାଁ କହିଲେ ଲୋମାଦ୍ଗମ ହେବ। ତେଣୁ କୃଷ୍ଣ ଶ୍ରବଣ ମାତ୍ରକେ ଭାବେ ବିହୋଳିତ, କୃଷ୍ଣ ଶ୍ରବଣ ମାତ୍ରକେ ଗଦଗଦେ କମ୍ପିତ। ତେଣୁ ଭଗବାନଙ୍କର ନାମକୁ ଶୁଣିଲେ ତାଙ୍କର ସ୍ୱତନ୍ତ୍ର ତରଙ୍ଗାୟିତ ହେବ ଶରୀର, ଗୋଟେ ତରଙ୍ଗ ସୃଷ୍ଟି ହେବ ଯାହାଦ୍ୱାରା କି ସେମାନେ ବସିପାରିବେନି, ଉଠିପାରିବେନି। ପ୍ରଭୁ ପ୍ରେମରେ କିଏ ନାଚି ଯାଉଥିବେ, ଗଡ଼ି ଯାଉଥିବେ, ଆଖିରୁ ଧାର ଧାର ଲୋତକ ଝରି ଯାଉଥିବ, ହୃଦୟ କମ୍ପମାନ ହେଉଥିବ। କାହିଁକି ନା ଏଇ କଥାକୁ ଅନୁଧ୍ୟାନ କରି କିଛି ଦିନ ହେଲା, ଏଇ 8-10 ଦିନ ଭିତରେ ମୁଁ ଦେଖୁଛି, ମୁଁ ଅନୁଭବରେ ଯେ ଅନୁଧ୍ୟାନ କରୁଛି, ଯେତେବେଳେ ବଟ ଗଛରୁ ପତ୍ର ଝଡ଼ିଗଲା ସମସ୍ତେ ବ୍ୟତିବ୍ୟସ୍ତ ହୋଇଗଲେ, କିଛି ଭକ୍ତ ମଧ୍ୟ ଅତି ଅତିଷ୍ଠ ହୋଇ ପହଞ୍ଚିଲେ ଯେ କ'ଣ ଏମିତି ଅଘଟନ ଏ ବଟରେ ଘଟିଲା ଯାହାଦ୍ୱାରା କି 3 ପାଖର ପତ୍ର ଝଡ଼ିଗଲା। ଯେତେବେଳେ ବଟ ସମ୍ପୂର୍ଣ୍ଣ ଝଡ଼ିଗଲା ବହୁତ ଲୋକ ମଧ୍ୟ ପଚାରୁଛନ୍ତି, ଏବେ ବି ମଧ୍ୟ ଫୋନ୍ ହେଉଛି। ଆଜି ସକାଳେ ଜଣେ ଫୋନ୍ କରିଥିଲେ ଡାଇବେଟିସ୍ରୁ, କହିଲେ ଆଜ୍ଞା କ'ଣ ବଟ ବନ୍ଦ ହୋଇଗଲା? ମୁଁ କାହିଁରେ ବନ୍ଦ କାହିଁ ହେବ, ନା ଏମିତି କ'ଣ ଗୋଟେ ଘଟଣା ଘଟିଲା। କ'ଣ ଘଟଣା ଘଟିଲା ତାହା ପ୍ରଭୁଙ୍କର ଇଚ୍ଛା, ଯାହା ପ୍ରଭୁ ଇଚ୍ଛା କରୁଛନ୍ତି ତାଙ୍କ ଇଚ୍ଛା ପୂର୍ଣ୍ଣ ହେଉଛି। ତେଣୁ ସେ ସନ୍ତକ ଦେଇଛନ୍ତି। ତେଣୁ ଗୋଟେ ଦିନ ପାଇଁକି ବନ୍ଦ ହୋଇଥିଲା, ତାପରେ ଖୋଲି ଯାଇଛି, ସମସ୍ତେ ଆସୁଛନ୍ତି, ଭକ୍ତ ଦର୍ଶନ କରୁଛନ୍ତି, ଯାଉଛନ୍ତି, ଅସୁବିଧା କିଛି ନାହିଁ। ତେଣୁ ଆପଣମାନେ ସମସ୍ତେ ଆସନ୍ତୁ। ତେଣୁ ଧୀରେ ଧୀରେ ଭକ୍ତମାନେ ଆସୁଛନ୍ତି। ଯେଉଁମାନେ ମହାପୁରୁଷଙ୍କୁ ବହୁତ ଭଲ ପାଆନ୍ତି ସେମାନେ ତୁରନ୍ତ ଆସି ବଟକୁ ଦର୍ଶନ କରୁଛନ୍ତି, ମହାପୁରୁଷଙ୍କୁ ଦର୍ଶନ କରୁଛନ୍ତି, ଭକ୍ତମାନଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଏଠି ପ୍ରଭୁଙ୍କର ସ୍ୱତନ୍ତ୍ର ଭକ୍ତମାନେ ଅଛନ୍ତି। ଆଉ ଯେଉଁମାନେ ଜାଣିନାହାନ୍ତି, ଶୁଣିନାହାନ୍ତି, ବୁଝିନାହାନ୍ତି, ଦୂରରେ ଅଛନ୍ତି, ସେମାନେ ମଧ୍ୟ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଦେଖି ସେମାନଙ୍କ ମନରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଉଛି, ଆଉ ଶରୀର ଆନ୍ଦୋଳିତ ହେଉଛି। ସେମାନେ ମଧ୍ୟ ଆଗାମୀ ଦିନରେ ପହଞ୍ଚିବେ, ଆଉ ଏଇଠି ବହୁତ ଲୀଳାଖେଳା ହେବ। ତେଣୁ ମହାପୁରୁଷ ସନ୍ତକ ଦେଇଥିଲେ ସେଇ କଥା, କହିଲେ ବଡ଼ ଦେଉଳରୁ ଯେତେବେଳେ ଥରକୁ ଥର ପଥର ଖସି ପଡ଼ିବ, ଯେତେବେଳେ ନୀଳଚକ୍ରରୁ ବାନା ଖସି ପଡ଼ିବ, ଜାଣିମୁ ପ୍ରଭୁଙ୍କର ଅବତାର ହେଇଛି। ତେଣୁ ପୁଣି ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟେ ସନ୍ତକ ଦେଇଛନ୍ତି। କହିଲେ ଏଇ ଯେଉଁ ସନ୍ତକଟିକୁ ମନେ ରଖିଥିବ ଯେ କ୍ଷୀର ପ୍ରାୟ ଯେବେ ନୀରକୁ ଦେଖିବ, ଚିତ୍ର ଉତ୍ପଳାର ଧାର, ଭଗବତୀ ଦେବୀ ଭୃତ୍ୟକୁ ତେଜିଣ, ଦେବ ଯେବେ ଫୁଲହାର। କହିଲେ ଯେତେବେଳେ ଚିତ୍ରୋତ୍ପଳାର ଧାର କ୍ଷୀର ପ୍ରାୟ ହେଇଯିବ, ଆଉ ସେ ଧାରରେ ତୁଳସୀ ଭାସିବ, ସେଇବେଳରେ ପ୍ରଭୁ ଜନ୍ମ ନେଇଥିବେ। ତେଣୁ ସେଇବେଳରୁ ଜନ୍ମ ନେଇକିନି ସେ ଲୀଳା ଗୁପ୍ତରେ କରୁଥିବେ। ତେଣୁ ତାହା ଯେତେବେଳେ ଲେଖା ଅଛି, ତେଣୁ ମହାପୁରୁଷଙ୍କ ଲେଖା ତ ଅନଥା ହେଇନି, କେବେ ହେବନି, ତାହା ଚିରନ୍ତନ ସତ୍ୟ। ତେଣୁ ତାଙ୍କର ଯେଉଁ ବାକ୍ୟ ସେ ବାକ୍ୟ ଅଟଳ ବାକ୍ୟ। ତେଣୁ ଯେତେବେଳେ ଏ କଥା ଘଟିବ ଜାଣିମୁ ଯେ ପ୍ରଭୁ ଜନ୍ମ ନେଇଛନ୍ତି। ତେଣୁ